ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏମିତି ତିନୋଟି ରାଶି ବିଷୟରେ, ଯେଉଁମାନେ ସୁନାର ମୁଦି ପିନ୍ଧିବା ଭଲ ନୁହେଁ। ଯଦି ଆପଣଙ୍କ ରାଶିରେ ନଥାଇ ଆପଣ ପିନ୍ଧୁଛନ୍ତି, ତାହେଲେ ହୋଇଯାଆନ୍ତୁ ସତର୍କ, ବର୍ବାଦ ହୋଇପାରନ୍ତି ଆପଣ। ଫ୍ରେଣ୍ଡସ୍, ରାଶି ଅନୁସାରେ ବସ୍ତ୍ର ଆଉ ରତ୍ନ ବା ଗହଣା ପିନ୍ଧାଯାଏ, ଏମିତି ହିନ୍ଦୁ ଧର୍ମରେ ମାନାଯାଏ। ଆମେ ସମସ୍ତେ ଜାଣିଛୁ କି ସୁନା ଗୋଟେ କଷ୍ଟଲି ଧାତୁ ଅଟେ ଆଉ ତାକୁ ଧାରଣ କରିବା ସମସ୍ତଙ୍କ ଗୋଟେ ସ୍ୱପ୍ନ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, କିଛି ରାଶିର ଜାତକ ମାନଙ୍କୁ ସୁନାର ମୁଦି ଭୁଲରେ ବି ପିନ୍ଧିବାର ନାହିଁ, ନଚେତ୍ ସେମାନଙ୍କୁ ବହୁତ କ୍ଷତି ହୋଇପାରେ ଆଉ ଏମିତିକି ମୃତ୍ୟୁ ବି ହୋଇପାରେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଠାରେ ପଜିଟିଭ ଏନର୍ଜି ରହୁ, ତ ଶୀଘ୍ର ଆପଣ ସୁନାର ମୁଦି ବାହାର କରିଦିଅନ୍ତୁ। କାରଣ ଆଜି ମୁଁ ଆପଣଙ୍କୁ ସେଇ ତିନୋଟି ରାଶି ବିଷୟରେ କହିବି, ଯେଉଁମାନଙ୍କୁ ସୁନାର ମୁଦି ଧାରଣ କରିବାର ନାହିଁ। ତ ଚାଲନ୍ତୁ ଜାଣିବା। ମେଷ ରାଶି, କନ୍ୟା ରାଶି, ଧନୁ ରାଶି। ଫ୍ରେଣ୍ଡସ୍, ଏହି ତିନୋଟି ରାଶିର ଗ୍ରହରେ ଏମିତି କୁହାଯାଇଛି କି ଏମାନଙ୍କ ଆଙ୍ଗୁଠିରେ ସୁନାର ମୁଦି ଭୁଲରେ ବି ନଥିବା ଦରକାର। ଆଉ ଯଦି ଏମାନେ ସୁନାର ମୁଦି ପିନ୍ଧିବେ, ତ ଏହି ଲୋକମାନଙ୍କୁ ନିଜ ଜୀବନରେ କେବେ ବି ସଫଳତା ମିଳିପାରିବ ନାହିଁ। ଆଉ ଏମିତି ଲୋକମାନଙ୍କ ଜୀବନକୁ ସଙ୍କଟ ଆସିଥାଏ ଆଉ ସବୁବେଳେ ଏମାନଙ୍କୁ ଦୁଃଖ ମିଳିଥାଏ। କୁହାଯାଏ କି ଏହି ତିନୋଟି ରାଶିର ଲୋକଙ୍କ ଉପରେ ସୁନାର ମୁଦି ବହୁତ ଖରାପ ପ୍ରଭାବ ଢାଳିଥାଏ ଆଉ ଏମାନେ ଜୀବନରେ କେବେ ଆଗକୁ ବଢି ପାରନ୍ତି ନାହିଁ। ଏହି ତିନୋଟି ରାଶିର ଲୋକମାନଙ୍କୁ ସୁନାର ମୁଦି ପିନ୍ଧିବା ଦ୍ୱାରା ଜୀବନରେ କେବଳ ଦୁଃଖ କଷ୍ଟ ହିଁ ଆସିଥାଏ ଆଉ ବର୍ବାଦ ହୋଇଯାଆନ୍ତି। ସେଥିପାଇଁ ଫ୍ରେଣ୍ଡ, ଯଦି ଆପଣଙ୍କ ବି ରାଶି ଏହି ମଧ୍ୟରୁ ଅଛି, ତାହେଲେ ଆପଣ ଭୁଲରେ ବି ସୁନାର ମୁଦି ପିନ୍ଧନ୍ତୁ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।